ନାଇଁ ଭାଇ ଆଜି ନାଇଁ ଯାଅ। ଭାଇମାନେ ନାଇଁ ମୋର ଭିଡ଼ିଓକୁ ବହୁତ ପୁରା କାମ ଶେଷ ଅଛି ଯାଏ ମୁଁ ଦେଖ। ଯାଏ। ଆରେ ଜାଗର ଅଛି ଆଉ 2 ଦିନ ପରେ ତୁମେ ଫନି ଅଛି। ଗାଁରେ ପଡିବୁ। ନାଇଁ ଯିବନି ହବ କି? ଦୁଡୁ ଅଛି। ନାଇଁ ମାଲିକ ମତେ ବାରମ୍ବାର କଲ୍ ବୋଧେ କରୁଛି ମୁଁ ଯିବି ବାହାରକୁ ମାନେ କାମ ଯିବି। କରିବାକୁ ଯାଉଛି। ନାଇଁ ନାଇଁ ତା ମୁଁ ଆଜି ସାଙ୍ଗମାନେ ପଳଉଛି। ମନା କରିଛନ୍ତି। ଏଇ ତ କଲ୍ କଲା। ଆଜ୍ଞା ବାରମ୍ବାର କଲ୍ ଆଉଛି। ଆଜ୍ଞା ଯାଉଛି ଆଜ୍ଞା। ହଁ ହଁ ଦେଖିଲ ବାରମ୍ବାର କଲ୍ ଆସୁଛି। ସେ 2 ଦିନ ପରେ ଯିବ। ନାଇଁ କି ଅଛି ମୋର ପାଇଁ 50 କୋଟିର ଫ୍ୟାକ୍ଟ୍ରି ବନ୍ଦ ହେଇଛି ମୋର ପାଇଁ। ଭିଡ଼ିଓକୁ ମୁଁ ପୁରା ଯାଏ ଶେଷ ଯାଏଁ ମୁଁ ଦେଖିବେ। ଆସିବି ମୁଁ ଆସିବି। ହଉ ତାହେଲେ ଯାଅ। ବାଏ ହେଲେ ବାଏ। ଦେଖ ଭାଇ ଟିକେ ଟିକେ ତା ଜୀବନ ବଞ୍ଚିଯିବ ବାଇକ୍। ଏବେ ଯିବନି ଯେ ଡରିଗଲା। ଘରକୁ ଫେରିଯିବ ଯେ କାରଣ ଜୀବନ ନାଇଁ ଆଜି ମୁଁ ବଞ୍ଚିଗଲା ଯିବି ନାହିଁ ସେଥିପାଇଁ ଚାଲ ସେ ଆଉ ଏତେ ମତେ ଯିବି ନାହିଁ ଜବରଦସ୍ତ ବୋଲି କଲ ମୁଁ ଆଜି ଯିବି କହୁଛି। ନାହିଁ ଚାଲ ଚାଲ ଚାଲ।